ଆଜି 11 ସେପ୍ଟେମ୍ବର 2017 ସୋମବାର ଓଡ଼ିଶା ତଥା ସମଗ୍ର ଭାରତବର୍ଷରେ ସ୍ୱଚ୍ଛତା ସମ୍ବନ୍ଧୀୟ ଅନେକ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ ଦିବସ। ଏହି ଅବସରରେ ଜେମାଦେବରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ଏ ସମ୍ବନ୍ଧୀୟ ଶପଥପାଠ, ଦ୍ୱିତୀୟରେ ପିଲାମାନଙ୍କ ଦ୍ୱାରା ନିଜ କୃତ ଫଟୋଗ୍ରାଫ, ଚିତ୍ର, ବ୍ୟଙ୍ଗଚିତ୍ର ଏପରିକି ତାଙ୍କର ହାତ ଲେଖାରୁ ଅନେକ ଗୁଡ଼ିଏ ସ୍ଲୋଗାନ, ଏବଂ ଏହାପରେ ଆମେ ଅନେକ କିଛି କାର୍ଯ୍ୟକ୍ରମ ରଖିଥିଲୁ ଯାହାକି ଅନେକ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଚିତ୍ର ପ୍ରଦର୍ଶନୀ ଏବଂ ସ୍ୱଚ୍ଛତା ଉପରେ କିଛି ତଥ୍ୟ, ସାଂସ୍କୃତିକ କଳାକୃତି ଉପରେ କିଛି ପ୍ରାମାଣିକ ଚିତ୍ର, ଏବଂ ସର୍ବଶେଷରେ ଯେଉଁ ଅଦରକାରୀ ଜିନିଷ ପଲିଥିନ, ଜରି, ଚିରା କାଗଜ ପତ୍ରକୁ ନେଇ ଡଷ୍ଟବିନ୍ ପକାଇବା ସେ ସମ୍ବନ୍ଧୀୟ, ଶେଷରେ ଶୌଚାଳୟର ସୁବ୍ୟବସ୍ଥା ପାଇଁ ପିଲାମାନଙ୍କ ଭିତରେ ସଚେତନତା, ଏବଂ ଶେଷରେ ଗାଈଗୋରୁ ଏବଂ ଅନ୍ୟାନ୍ୟ ବାର ବୁଲା ପଶୁମାନଙ୍କୁ ନିଜ ସ୍କୁଲ ହତା ମଧ୍ୟରେ କିପରି ପ୍ରବେଶ ନ କରିପାରିବେ, ପ୍ରଦୂଷଣ ମୁକ୍ତ ରହିବେ ସେ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଚିତ୍ର, ଏବଂ ତାପରେ ଆମେ ସ୍ଲୋଗାନ କରିବା। ହାତର ମଳି ଜମଠୁ ବଳି, ହାତର ମଳି ଜମଠୁ ବଳି, ସବୁଜ ଭାରତ ସ୍ୱଚ୍ଛ ଭାରତ, ସବୁଜ ଭାରତ ସ୍ୱଚ୍ଛ ଭାରତ, ସବୁଜ ଭାରତ ସ୍ୱଚ୍ଛ ଭାରତ, ମଞ୍ଜନ କରକେ କରେ ସ୍ନାନ, ସଫାଇ କୋ ରଖୋ ଧ୍ୟାନ, ମଞ୍ଜନ କରକେ କରେ ସ୍ନାନ, ସଫାଇ କୋ ରଖେ ଧ୍ୟାନ, ହାତ ମୁହଁ ମୋର ସଫା କରିବି, ଘୋଡ଼ା ହୋଇଥିବା ଖାଦ୍ୟ ଖାଇବି, ସର ଗଠୁ ବଳି ମୋ ଦେଶ ସୁନ୍ଦର, ତାନ ଦି ନରଦମା ସଫା ସୁତର, ମଶାରୀ ଟାଙ୍ଗି ମୁଁ ଶୋଇବି ନୀତି, ମ୍ୟାଲେରିଆ ଡେଙ୍ଗୁ ପାରିବି ଜିତି, ସଜାଇ ରଖିବି ଜିନିଷ ପତ୍ର, ସ୍ୱଚ୍ଛତା ପାଳନ ଦାୟିତ୍ୱ ମୋର, ରାସ୍ତାଘାଟ ଆମ ମଇଳା ମୁକ୍ତ, ଏଇ ପରା ଆମ ସ୍ୱଚ୍ଛ ଭାରତ, ପଦାକୁ ଗଲେଟି ରୋଗର ଭୟ, ପାଇଖିନା ହେବ ଆମ ଶୌଚାଳୟ, ମିଳିମିଶି ସବୁ ସଫା କରିବା, ମଶା ମାଛି ଠାରୁ ରକ୍ଷା ପାଇବା, ଅଦରକାରୀକୁ ଦରକାରୀ କରିବା, ଆବର୍ଜନା ଭାବି ଫୋପାଡ଼ି ନ ଦେବା, ରନ୍ଧା ଖାଦ୍ୟ ସବୁ ଗରମ ଖାଇବା, ବାସି ଖାଦ୍ୟ ସବୁ ଆଡ଼େଇ।